गाइस नमस्कार आज ଆମେ ଯାଉଛୁ ବାଣପୁର ଚାଲ ଯିବା ଗଞ୍ଜାମର ସବୁଠୁ ମେଲ ଦେଖି ଆସିଛି ଚାଲନ୍ତୁ ଯିବା ଏଟା କୋଉ ଜାଗା ଯେ Oh my god, ela katte bolo melo. Katte katte sindle chi au katte goli bhi heichi. Chalo to abe makala das na kaya ja. ଦେଖନ୍ତୁ ମା ପାଖରେ କେତେ ସାରା ଲୋକ ଅଛନ୍ତି ଦର୍ଶନ କଲା ପରେ ଆମେ ଟିକେ ବୁଲିଲୁ